ଆଜି ସଣ୍ଡେ ଥିଲା ତ ମୁଁ ବାହାରିଲି ମାଛ ଆଣିବା ପାଇଁ ଏବଂ ମାର୍କେଟରୁ ଯାଇ ଗୋଟିଏ ବାହାଲ ମାଛଟିଏ ଆଣିଲି। ବୋଉକୁ କହିଲି ଏ ମାଛଟିଏ ଭଲ ଭାବରେ ଭାଜିବା ପାଇଁ। ଅନ୍ତ ଗୁଡ଼ିକ ମୁଁ ନେଇ ଆସିଥିଲି ବାଟି ବସା କରିବା ପାଇଁ ଏବଂ ବୋଉ ସେଥିରେ ହଳଦୀ, ଲୁଣ ଗୋଳେଇ ଦେଇଛନ୍ତି ଏବଂ କରେଇରେ ମଧ୍ୟ ମାଛ ଗୁଡ଼ିକ ପଡ଼ିଯାଇଛି। ଆଜି ପାଗ ବହୁତ ବଢ଼ିଆ ଥିଲା ତ ମୁଁ ଭାବିଲି କି ଆଜି ପଖାଳ ସାଙ୍ଗରେ ମାଛ ଭଜା ଖାଇଦେବି। ମୁଁ ଅନେଇ ବସିଥାଏ ମାଛ ଭଜା କେତେବେଳେ ସରୁଛି। ସବୁତକ ମାଛ କରେଇରେ ପଡ଼ିଯାଇଛି ଏବଂ ମାଛ ଭଜା ମଧ୍ୟ ସରିଯାଇଛି। ପିଆଜ ଗୋଟିକୁ ଚୁନ ଚୁନ ଭାବରେ ମୁଁ କାଟିଛି ଅନ୍ତରେ ପକାଇବା ପାଇଁ ଏବଂ ପିଆଜ ଗୁଡ଼ିକୁ ତେଲ କରେଇରେ ବର୍ତ୍ତମାନ ପକାଇ ଦେଇଛି। ପିଆଜ ଗୁଡ଼ିକ ଗରମ ତେଲରେ ଭାଜି ହେଇଯାଇଛି ସୁନ୍ଦର ଭାବରେ। ଏବେ ଅନ୍ତ ଗୁଡ଼ିକୁ ସେଇ ଗରମ ତେଲ କଡ଼େଇରେ ପକାଇଦେବା ଏବଂ ତାକୁ ଭାଜି ନେବା। କିଛି ସମୟ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ତାକୁ ଛାଡ଼ିଦେବା ଭାଜିବା ପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ମାଛ ଭଜା ଏବଂ ଅନ୍ତ ଭଜା ଏବଂ ପଖାଳ ମଧ୍ୟ ବାଢ଼ି। ପଖାଳ ସହିତ ମାଛ ଭଜାର କମ୍ବିନେସନ୍ ବହୁତ ବଢ଼ିଆ ଏବଂ ବହୁତ ଟେଷ୍ଟି ମଧ୍ୟ ଥିଲା। ତ ସଣ୍ଡେଟା ଆଜି ବହୁତ ବଢ଼ିଆ ଥିଲା। ଆପଣମାନଙ୍କର ସଣ୍ଡେ କେମିତି କଟିଲା?